ଫୋନି ସିନା ଚାଲିଗଲା, ଛାଡ଼ି ଦେଇଗଲା ଦୁଃଖ। ପରିବାର ଏକମାତ୍ର ରୋଜଗାରିଆ ପଙ୍ଗୁ ହୋଇଯିବା ପରେ ଏବେ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ପରଠୁ ଯେତିକି ଧାର କରଜ କରି ଦୀର୍ଘ ଛଅ ମାସ ହେବ ବିଭିନ୍ନ ମେଡିକାଲ ବୁଲି ବୁଲି ବିଫଳ ହେବା ପରେ ଏବେ ଘରେ ପଡ଼ି ରହିଛନ୍ତି ଗନ୍ଧର୍ବ। ଆମେ କହୁଛୁ ପୁରୀ ସତ୍ୟବାଦୀ ବ୍ଲକ ବଳରାମପୁରଗଡ଼ ପଞ୍ଚାୟତ ପୁରୁଣା ବୁଢ଼ାକେରା ଗ୍ରାମର ଗରିବ ଅସହାୟ ଗନ୍ଧର୍ବ ପରିଡ଼ାଙ୍କ କଥା। ଗତ ଫୋନି ବାତ୍ୟା ସମୟରେ ଗୁହାଳରୁ ଗାଈକୁ ବାହାର କରିବା ସମୟରେ ନଡ଼ିଆ ଗଛ ପଡ଼ିଯିବାରୁ ଗନ୍ଧର୍ବଙ୍କ ଅଣ୍ଟାରେ ଶକ୍ତ ଆଘାତ ଲାଗିଥିଲା। ସେବେଠୁ ଗନ୍ଧର୍ବଙ୍କୁ ପରିବାର ଲୋକେ ଧାର କରଜ କରି ବିଭିନ୍ନ ହସ୍ପିଟାଲରେ ଦେଖାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗନ୍ଧର୍ବ ଭଲ ହୋଇପାରିନାହାନ୍ତି। ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଗନ୍ଧର୍ବଙ୍କୁ ଟଙ୍କାଟିଏ ବି ସହାୟତା ମିଳିନଥିବା ବେଳେ ସାହି ପଡ଼ିଶାଙ୍କ ହାତ ଟେକାରେ ଗନ୍ଧର୍ବଙ୍କ ପରିବାର ଚଳୁଥିବା ଦେଖିବାକୁ ମିଳିଛି। ଫନିରେ ତ ମୋ ସ୍ୱାମୀ ଗୁହାଳୁ ଯାଆନ୍ତି ଗାଈ ପାଇଁ, ପଛ ଆସିକରି ଅଣ୍ଟାରେ ପଡ଼ିଗଲା, ଅଣ୍ଟାରେ ପଡ଼ିଲା ପରେ ମେରୁଦଣ୍ଡ ଭାଙ୍ଗିଗଲା। ଭାଙ୍ଗିଲା ପରେ ମେଡ଼ିକାଲ ଗଲୁ, ଏମ୍ସ ମେଡ଼ିକାଲ ଗଲୁ। ସେଠୁ ଦେଢ଼ ମାସ ରହିଲା ପରେ ସେଠି ଅପରେସନ୍ ହେଲା। ଅପରେସନ୍ ପରେ ଯେମିତି ଗୋଡ଼ ନଚଲା, ଡକ୍ଟର କହିଲେ ଯେ କିଛି ନାହିଁ, ଗ୍ୟାରେଣ୍ଟି ନାହିଁ, ଆମେ ଦେଇପାରୁନୁ। ଆଉ ତ ସେ ମେନ୍ ଘରର ମୁରବୀ, ସିଏ ରୋଜଗାର କଲାଗଲା, ଚାଷବାସ କରି ଚଳନ୍ତି, ସେ ତ ପଡ଼ିଛନ୍ତି, ଦେଢ଼ ବର୍ଷ ହେଲା ଆମେ ହଇରାଣ ହେଉଛୁ। ତେବେ ଗ୍ରାମବାସୀଙ୍କ ପକ୍ଷରୁ ଏନେଇ ଟ୍ୱିଟ୍ କରାଯିବା ପରେ ନାଁକୁ ମାତ୍ର 10,000 ଟଙ୍କା ଦେଇ ନିଜର ଦାୟିତ୍ୱ ସାରିଦେଇଛି ସ୍ଥାନୀୟ ପ୍ରଶାସନ। ଉତ୍ତମ ଚିକିତ୍ସା ନେଇ ଗନ୍ଧର୍ବ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ବାରମ୍ବାର ପତ୍ର ଲେଖୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ମିଳିପାରିନାହିଁ। ସେହିପରି ଘରେ 2-2 ପଢ଼ିଲା ପିଲା ଥିବାବେଳେ ନିଜ ସ୍ୱାସ୍ଥ୍ୟ ଚିନ୍ତାଠୁ ସେମାନଙ୍କ ଭବିଷ୍ୟତ ଏବଂ ପରିବାର ଚଳାଇବା ଚିନ୍ତା ଏବେ ଗନ୍ଧର୍ବକୁ ମାନସିକ ଭାବରେ ଦୁର୍ବଳ କରିଦେଲାଣି। ଅନ୍ୟପଟେ ଗନ୍ଧର୍ବଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସରକାରୀ ସ୍ତରରେ କ'ଣ ସାହାଯ୍ୟ ମିଳିଛି? ଆମେ ତ ରହିଗଲୁ 5-6 ମାସ ଡାକ୍ତରଖାନାରେ, ଆସିପାରିଲୁନୁ। ତେଣୁକରି ଜଣେ ବାବୁ ଆସିକରି ଏଇ ଟ୍ୟୁଟର କ'ଣ କରିକି ନେଇଥିଲେ, ଏ RI ତରଫରୁ ଟଙ୍କା 10,000 ମିଳିଛି, ଆଉ ତାପରେ କିଛି ନାହିଁ ସାହାଯ୍ୟ। ଆଉ ଗୁହାରି ବି କରିଛୁ ଆମେ, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଇଛୁ, ଡକ୍ୟୁମେଣ୍ଟ ଏପର୍ଯ୍ୟନ୍ତ କିଛି ମିଳିନି। ଗୋଟେପଟେ ଭିନ୍ନକ୍ଷମମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଏଥିରୁ ଗନ୍ଧର୍ବ ଭଳି ଅନେକ ଭିନ୍ନକ୍ଷମ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ତେବେ ଅସହାୟ ଗନ୍ଧର୍ବଙ୍କ ପରିବାରକୁ ପ୍ରଶାସନିକ ସ୍ତରରେ କେବେ ସହାୟତା ଯୋଗାଇ ଦିଆଯିବ ତାହା ଦେଖିବାକୁ ବାକି ରହିଲା। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।